Everyone, welcome back to my vlog. ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମକର ପାଇଁ କେତେ ବଢ଼ିଆ ଆମ ଘରେ ସବୁ ସଜ ଚାଲିଛି। ମାଟିରେ ତଳେ ଲିପା ହେଇଛି, କାନ୍ଥ ସାଇଡ଼୍ରେ ଦେଖନ୍ତୁ ଚିତ୍ର ହେଇଛି। ମୋ ଭଉଣୀ ଯେତିକି ଜାଣିଛି, ସେତିକି ଚିତ୍ର ବନେଇଛି। ଅବଶ୍ୟ କାନ୍ଥଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ସୁନ୍ଦର ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟ କରି କହିବେ। ମୋତେ ତ ଭାରି ଭଲ ଲାଗୁଛି। ସେ ଯେତିକି ବି ଜାଣିଛି, ସେ ସେଠି ସବୁ କରିଛି। ମୋତେ ଭାରି ଭଲ ଲାଗିଲା। ତ ତାପରେ ଏପଟ ସାଇଡ଼କୁ ପଳେଇ ଆସନ୍ତୁ, ଆମ ପିଣ୍ଡା ସାଇଡ଼କୁ। ପିଣ୍ଡାରେ ଦେଖନ୍ତୁ, ପିଣ୍ଡାରେ ବି ସେ ବହୁତ ସୁନ୍ଦର ବନେଇଛି। କିନ୍ତୁ ଯେତିକି ଜାଣିଛି, ସେ ବନେଇଛି। ଅବଶ୍ୟ ମୋତେ ତ ଭାରି ଭଲ ଲାଗୁଛି। ତାପରେ ଆମେ ଆହୁରି ବସିକି ଭାବୁଥିଲୁ ଆହୁରି କ'ଣ ବନେଇବା ବୋଲି। କ'ଣ ପାଇଁ ନା ମକର ଆସିକି ମୁଣ୍ଡରେ ପହଞ୍ଚିଲାଣି, ତ ଆଉ ବେଶୀ ଚିତ୍ର ବିଚିତ୍ର କରିହେବନି। କ'ଣ ପାଇଁ ନା ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ଦେଖନ୍ତୁ, ରାତି ହେଇକି 3ଟା ବାଜିଛି ଆଉ ମୁଁ ଉଠିଛି ପିଠା ବନେଇବି ବୋଲି। ହଜବେଣ୍ଡ ମୋର ଡାକୁଥିଲେ ରାତିରେ, କିନ୍ତୁ ରାତିରେ ମୋତେ ଏତେ ଥଣ୍ଡା ଲାଗିଲା, ମୁଁ କହିଲି, ନା ନା ନା, ରାତି 3ଟାରୁ ଉଠିକି ବନେଇବା। ତ ପ୍ରଥମେ ଆମେ ନିଆଁ ଜଳେଇ ଦେଉଛୁ। ମୋ ଦ୍ୱାରା ତ ନିଆଁ ଜଳେଇବା ଅସମ୍ଭବ। ତ ହଜବେଣ୍ଡ ପଳେଇ ଆସିଲେ ଏଠି ନିଆଁ ଲଗେଇବା ପାଇଁ। ତ ବର୍ତ୍ତମାନ ସେ ନିଆଁ ଲଗାଉଛନ୍ତି। ନିଆଁ ଲଗେଇ ସାରିଲା ପରେ ଆମେ ସବୁ ପ୍ରିପାରେସନ୍ ଆରମ୍ଭ କରିଦେବୁ। ଆପଣଙ୍କୁ ଆମର ମାଇକ୍ ଆୱାଜ ଶୁଣାଯାଉଛି ନା? ମକର ପାଇଁ ଛୁଆମାନେ ପୁରା ମାଇକ୍ ବଜେଇକି ଏକଦମ ଉଥଲ ପୁଥଲ କରିଦେଉଛନ୍ତି। ବମ୍ ବି ବହୁତ ଆଣିଛନ୍ତି, ସେସବୁ ସେମାନେ ଫୁଟେଇବେ। ତ ଦେଖନ୍ତୁ, ଏଠି ମୋର କଢ଼େଇରେ ପାଣି ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଠି ଆମର ଯେତିକି ଦରକାର, ଆମେ ସେତିକି ଗୁଡ଼ ପକାଇବା। ଦେନ୍ ତାପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ଫୁଟିଲେ ଯାଇ ତାପରେ ଅଲଗା ପ୍ରୋସେସ୍ ଆରମ୍ଭ ହେବ। ତ ଏଠି ରେଡ଼ି ହେଇଯାଇଛି ଆମର ଚୁନା। ତ ଚୁନା ମୁଁ ଆଣିକି ରେଡ଼ି କରିଦେଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ସେ କେତେ ସୁନ୍ଦର ଭାବେ ଫୁଟିଲାଣି। ତାପରେ ଆମେ ସେଠି ଚାଉଳ ଗୁଣ୍ଡ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଆଣି ଆସିଲି ଚାଉଳ। ବର୍ତ୍ତମାନ ଆମେ ଚାଉଳ ଗୁଣ୍ଡ ଗୁଡ଼ିକ ସବୁ ପକାଇ ଦେଉଛୁ। ଚାଉଳ ଗୁଣ୍ଡ ପକାଇକି ସେଇଟା ଭଲ ଭାବରେ ଫେଣ୍ଟା ହେବ। ତାପରେ ଚାଲନ୍ତୁ, ବର୍ତ୍ତମାନ ଆମେ ଗଢ଼ିବା ପିଠା। ମୁଁ ଗଢ଼ିବି ପିଠା, ହଜବେଣ୍ଡ ମୋର ଛାଣିବେ। ତ ଚାଲନ୍ତୁ, ମୁଁ ଗଢ଼ି ନେଉଛି ସବୁ ପିଠା ଗୁଡ଼ିକୁ। ତାପରେ ହଜବେଣ୍ଡକୁ ଦେଇଦେବା, ସେ ସେଗୁଡ଼ା ସବୁ ଛାଣିବେ। ତ ବର୍ତ୍ତମାନ ପିଠା ଗୁଡ଼ିକୁ ଆମେ ଛାଣି ଦେଉଛୁ। ଦେଖନ୍ତୁ କେମିତି ଛଣା ହେଉଛି। ଆପଣ କେମିତି ଆପଣଙ୍କ ଘରେ ଆରିସା ପିଠା କରନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ତ କହିଲି ଏମିତି ମୁଁ ତିଆରି କରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ପିଠା। ତ I Hope ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।